ଝିଅ ପକାଇକି ସେ ଜଳୁଥିବ କିନ୍ତୁ ଗୋଟେ ପରେ ଆଉ ଗୋଟେ ଆଉ ଗୋଟେ ପରେ ଆଉ ଗୋଟେ କାମ ନା ଆମର କାଲି ଆମର ଡାଉଟ ଲେଖା ଯେମିତି ଆମର କୁଣ୍ଡିଆ ହେଇଥିବ କୁଣ୍ଡେଇଲେ ସୁଖ ଲାଗୁଥିବ କିନ୍ତୁ କୁଣ୍ଡେଇ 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 ରକ୍ତ ବାହାରିବ ସେତେବେଳେ ଆମେ ଜାଣିବା ତାର ଫଳଟା ସେମିତି କାମ ନା ଆମର ବଢ଼ିଯାଏ ମାୟା ପଛରେ ଗୋଟେ ପରେ କେତେ ଥିଲେ ମୋତେ ସେ କହିଛି ଯାହା ଯେଉଁଠି ସନ୍ତୋଷ ହେଉଛି ସେଠି ସବୁ ଅଛି ଯେଉଁଠି ସନ୍ତୋଷ ନାହିଁ ସେଠି କେତେ ଧନ ଦ୍ରବ୍ୟ ଥିଲେ କିଛି ଶାନ୍ତି ସନ୍ତୋଷ ଯେଉଁଠି ସେଠି ସବୁ ଅଛି ସବୁଠୁ ଧନୀ ହେଉଛି ସନ୍ତୋଷ ଧନୀ କିଏ ଯିଏ ଅଳ୍ପ ସନ୍ତୋଷ ହେଲା ସେ ଧନୀ ଯିଏ ଯେତିକି ଥିଲେ ମୋତେ ଆଉ ଦରକାର ସେ ଗଲେ ଯେମିତିକି ନଡ଼ିଆ